ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକା ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲିଙ୍ଗ ପୁରାଣରେ କୁହାଯାଇଛି, ସଂସାର ଭୌତିକ ଦୁଃଖ ଦୂର କରିବା ଲାଗି ରୁଦ୍ରାକ୍ଷ ଧାରଣ କଲେ ଅନେକ ପ୍ରକାର ସମସ୍ୟାର ମୁକ୍ତି ମିଳିଥାଏ। ଏହାର ବିଧିପୂର୍ବକ ଧାରଣ କଲେ ସୌଭାଗ୍ୟ ପ୍ରାପ୍ତି ହେବା ସହ ରୋଗ ନିବାରଣ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଜି ଆମେ ଦଶମକୀ ରୁଦ୍ରାକ୍ଷ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ବେଶୀ ଡେରି ନ କରି ଆସନ୍ତୁ ଜାଣିବା ଦଶମକୀ ରୁଦ୍ରାକ୍ଷ ବିଷୟରେ। ଦଶମକୀ ରୁଦ୍ରାକ୍ଷ ଦଶ ଦିଗପାଳ ଭଗବାନ ବିଷ୍ଣୁଙ୍କର ଦଶ ଅବତାରକୁ ପ୍ରତିନିଧିତ୍ୱ କରିଥାଏ, ତେଣୁ ଏହାକୁ ସ୍ୱୟଂ ନାରାୟଣଙ୍କ ସଦୃଶ ବୋଲି କୁହାଯାଏ। ଯେଉଁମାନେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି ସେମାନଙ୍କ ଉପରେ ଦଶ ଦିଗପାଳ ଯଥା ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଅନନ୍ତ ଏବଂ ବ୍ରହ୍ମା ସର୍ବଦା ପ୍ରସନ୍ନ ରହିଥାନ୍ତି ଏବଂ ସେମାନଙ୍କର ଦଶ ଇନ୍ଦ୍ରିୟ ଦ୍ୱାରା କରିଥିବା ପାପ ବିନଷ୍ଟ ହୋଇଥାଏ। ସେମାନଙ୍କୁ ଲୋକ ସମ୍ମାନ, କୀର୍ତ୍ତି, ବିଭୂତି ଏବଂ ଧନ ସମ୍ପଦ ଆଦି ପ୍ରାପ୍ତି ହୋଇଥାଏ। ଏହି ପ୍ରକାରର ରୁଦ୍ରାକ୍ଷ ସୁଖଭୋଗ ସହ ପରଲୌକିକ ମୁକ୍ତି ମଧ୍ୟ ପ୍ରଦାନ କରିଥାଏ। ଏହି ରୁଦ୍ରାକ୍ଷ ଅଭିଷ୍ଟ ଫଳ ପ୍ରଦାନକାରୀ ହୋଇଥିବାରୁ ଏହାକୁ ରାଜନୈତିକ ନେତା, ସମାଜସେବୀ, କଳାକାର ଆଦି ସର୍ବଦା ଧାରଣ କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନକାରୀ ହୋଇଥାଏ। ଏହି ରୁଦ୍ରାକ୍ଷ ଧାରଣ କଲେ ଲୋକ ସମ୍ପର୍କ ବୃଦ୍ଧିରେ ସହାୟକ ହୋଇଥାଏ। ଏହାକୁ ଧାରଣ କଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଯେଉଁମାନଙ୍କର ଗ୍ରହବାଦ ଯୋଗୁଁ ଭାଗ୍ୟର ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ, ଏହି ରୁଦ୍ରାକ୍ଷ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ସମସ୍ତ ଗ୍ରହ ଦୋଷ ଖଣ୍ଡନକାରୀ ହୋଇଥାଏ। ଯୁଗଶକ୍ତି ଗାୟତ୍ରୀରେ ଲେଖା ଅଛି, ଦଶମୁଖୀ ରୁଦ୍ରାକ୍ଷ କେବଳ ଯେ ଗୋଟିଏ ଗ୍ରହ ଦୋଷ ନୁହେଁ, ସର୍ବଗ୍ରହ ଅର୍ଥାତ୍ ନବଗ୍ରହ ଦୋଷନାଶକ ଏବଂ ଭୂତପ୍ରେତ ତଥା ସର୍ପବାଧା ଓ କାଳସର୍ପ ଦୋଷରୁ ମଧ୍ୟ ରକ୍ଷା କରିଥାଏ, ତେଣୁ ଏହାକୁ ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଇଛି। ଏହାକୁ ଧାରଣ କଲେ ସମ୍ମାନ, ପ୍ରତିଷ୍ଠା, ଯଶ, କୀର୍ତ୍ତି, ସାମାଜିକ ସମ୍ମାନ, ବ୍ୟବସାୟିକ ନିପୁଣତା ତଥା ବ୍ୟବସାୟରେ ସଫଳତା ପ୍ରାପ୍ତି ହୋଇଥାଏ। ଏହି ରୁଦ୍ରାକ୍ଷ ହେଉଛି ଭଗବାନ ମହାବିଷ୍ଣୁଙ୍କର ଦଶ ଅବତାରର ସ୍ୱରୂପ, ତେଣୁ ଏହାକୁ ଧାରଣ କରୁଥିବା ବ୍ୟକ୍ତିକୁ ଭଗବାନ ବିଷ୍ଣୁ ବା ନୃସିଂହଙ୍କର କୃପାଲାଭ ହୋଇଥାଏ। ଏହି ରୁଦ୍ରାକ୍ଷକୁ ବୁଦ୍ଧ ଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି। ବୁଦ୍ଧ ଗ୍ରହ ହେଉଛନ୍ତି ଆମ ବୁଦ୍ଧି, ଜ୍ଞାନ, ଯୋଗାଯୋଗ, କଥା କହିବାର କ୍ଷମତା, ବିଜ୍ଞାନ, ଗଣିତ, ବ୍ୟବସାୟ, ଶିକ୍ଷା ବିଭାଗ ଓ ଗବେଷଣାକୁ ପ୍ରତିନିଧିତ୍ୱ କରିଥାନ୍ତି। ବୁଦ୍ଧ ଗ୍ରହକୁ ଗ୍ରହମାନଙ୍କର ଯୁବରାଜ ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗଡ୍ ଅଫ୍ କମ୍ୟୁନିକେସନ୍ ବୋଲି ମଧ୍ୟ କୁହାଯାଏ, ତେଣୁ ଏହି ରୁଦ୍ରାକ୍ଷ ବୁଦ୍ଧ ଗ୍ରହଙ୍କର ପ୍ରତିନିଧିତ୍ୱ କରୁଥିବାରୁ ଏହା ଉପରୋକ୍ତ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନକାରୀ ହୋଇଥାଏ। ଏହି ରୁଦ୍ରାକ୍ଷକୁ ଯଥାବିଧିରେ ପ୍ରାଣ ପ୍ରତିଷ୍ଠା କରି ଧାରଣ କଲେ ଧାରଣକାରୀ ବ୍ୟକ୍ତିକୁ ଗ୍ରହ, ପିଶାଚ, ବେତାଳ, ଦୈତ୍ୟ, ବ୍ରହ୍ମ ରାକ୍ଷସଙ୍କ ଠାରୁ ସର୍ବଦା ରକ୍ଷା ମିଳିଥାଏ। ଏହାଛଡ଼ା ହିଂସ୍ର ଜନ୍ତୁ ଭୟ, ସର୍ପାଘାତ ଭୟ, ଭୂତପ୍ରେତ ଭୟ ମଧ୍ୟ ଦୂର ହୋଇଥାଏ। ଏହି ରୁଦ୍ରାକ୍ଷ ଧାରଣକାରୀ ବ୍ୟକ୍ତିର ସର୍ବବ୍ୟାଧି ଓ ସର୍ବସଙ୍କଟ ଦୂର ହୋଇଥାଏ। ମାରଣ, ପେଷଣ, ବଜ୍ରାଘାତ, ଜଳ ଓ ଅଗ୍ନିଭୟ ମଧ୍ୟ ରହିନଥାଏ। ସବୁଠାରେ ଯଶ କ୍ଷତି ମିଳିଥାଏ। ରାଜନେତା, ସମାଜସେବୀ, କଳାକାର, ବୈଦ୍ୟ, ଡାକ୍ତର ସେବାରେ ଥିବା ଲୋକମାନେ ଏହି ରୁଦ୍ରାକ୍ଷ ଧାରଣ କରିବା ନିହାତି ଜରୁରୀ। ଶନି ମହାଦଶା କିମ୍ବା ସାଢ଼େ ରାତି ସମୟରେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରି ଶନିଙ୍କର ବୀଜମନ୍ତ୍ର ଜପ କଲେ ଅତ୍ୟନ୍ତ ସୁଫଳ ମିଳିଥାଏ। ଶନିଗ୍ରହ ସମ୍ବନ୍ଧିତ ସମସ୍ତ ବାଧା ଦୂର ହୋଇଥାଏ। ଦଶମୁଖୀ ରୁଦ୍ରାକ୍ଷକୁ ବୈଦିକ ରୀତିରେ ପ୍ରାଣ ପ୍ରତିଷ୍ଠା କରି ଲାଲ ରଙ୍ଗର ସୂତାରେ ଧାରଣ କରିପାରିବେ। ଦଶମୁଖୀ ରୁଦ୍ରାକ୍ଷର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରିଂ କ୍ଲିଂ ବ୍ରମ୍ ଓମ୍। ଏହାକୁ ଧାରଣ କରିବା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଏକମାଳା ଜପ କରି ବିଷ୍ଣୁ କିମ୍ବା ଶିବ ମନ୍ଦିରରେ ସ୍ପର୍ଶପୂର୍ବକ ପୂର୍ବ ଦିଗକୁ ମୁଖ କରି ଲାଲ ରଙ୍ଗର ସୂତାରେ ଧାରଣ କରନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ପରେ ଆପଣମାନେ ପ୍ରତିଦିନ ବିଷ୍ଣୁ ସହସ୍ରନାମ, ନବଗ୍ରହ କବଚ କିମ୍ବା ନିଜ ଇଷ୍ଟଦେବଙ୍କର ସ୍ତୋତ୍ର ପାଠ କରନ୍ତୁ। ନବଗ୍ରହମାନଙ୍କ ଭିତରୁ ଯେଉଁ ଗ୍ରହର ଖରାପ ଓ ଅଶୁଭ ପ୍ରଭାବକୁ ଶାନ୍ତ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ରୁଦ୍ରାକ୍ଷକୁ ଧାରଣ କରିବା ପରେ ପ୍ରତିଦିନ ସେହି ମହାଗ୍ରହଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରତ୍ୟେକ ମାସର ସୋମବାର ଓ ଚତୁର୍ଦ୍ଦଶୀ ତିଥିରେ ଧାରଣ କରିପାରିବେ। ଶିବରାତ୍ରୀ, ନବରାତ୍ରି ଓ ଗ୍ରହଣ ଲାଗିଥିବା ସମୟରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରାଯାଇପାରିବ। ମାସ ମଧ୍ୟରେ ଶ୍ରାବଣ କିମ୍ବା କାର୍ତ୍ତିକ ମାସରେ ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ଏହାଛଡ଼ା ଦଶମୁଖୀ ରୁଦ୍ରାକ୍ଷକୁ ଆପଣମାନେ ସୋମବାର ସକାଳୁ ମଧ୍ୟ ଧାରଣ କରିବା ଶ୍ରେଷ୍ଠ ହୋଇଥାଏ। ପୁରୁଷମାନେ ଏହାକୁ ଦକ୍ଷିଣ ବାହୁରେ ଓ ନାରୀମାନେ ଏହାକୁ ବାମ ବାହୁରେ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ଧାରଣ କରିବା ପରେ ଯଦି ସମ୍ଭବ ହୁଏ ତାହେଲେ ପ୍ରତିଦିନ ଏହାର ପୂଜା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ।
ଏହାକୁ ପିନ୍ଧିବା ପରେ ମଦ୍ୟ ଓ ମାଂସ ସେବନ କରନ୍ତୁ ନାହିଁ। ଯଦି କୌଣସି ଅନ୍ତିମ ସଂସ୍କାରରେ ଯିବାକୁ ହୁଏ ତାହେଲେ ଏହାକୁ ଘରର ପୂଜା ସ୍ଥାନରେ ରଖିଦେଇ ଯାଆନ୍ତୁ। ମନେ ରଖନ୍ତୁ, ସବୁରି ମୂଳରେ ବିଶ୍ୱାସ। ଯଦି ବିଶ୍ୱାସ ନାହିଁ ତାହେଲେ ରୁଦ୍ରେକକୁ ଧାରଣ କରନ୍ତୁ ନାହିଁ, ନହେଲେ ଫଳ ଓଲଟା ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ ସେ ବିଷୟରେ ଜାଣିଲେ। ଅନ୍ୟ ରୁଦ୍ରାକ୍ଷମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।